जैसा करेगा। कब चल से हमारा तो बिना लेंस रे आखि जळुची लेंस लगेले बदे चाही देले पोडी ही जाय ना ओ का कर रही हो तुम लुहा काठे ही जा ଏଙ୍କର ବି ଦେଖନ୍ତୁ, ଇଏ ଆମର ସିଷ୍ଟର, ଏଙ୍କର ବି ଫେସ୍ ରିଭିଲ୍ ହେବନି। ଇଏ ହେଉଛି ତାଙ୍କର ଲେହେଙ୍ଗା, ରେଡ୍ କଲର୍ ଲେହେଙ୍ଗା, ସବୁ ପରେ ଫେସ୍ ରିଭିଲ୍ ହେବ ଆଉ। ମେକଅପ୍ ଚାଲିଛି, ଫେସ୍ ରିଭିଲ୍ କରାହବନି, ଏବେ ପରେ କରାହବ। ଏଇଟା ହେଉଛି ଗେଟଅପ୍, ସବୁର ଏଇଟା ଗେଟଅପ୍। ଆରେ ଆମେ ଚାଲିଲୁ ମଣ୍ଡପକୁ, ଏଇଟା ହେଉଛି ଆମର ଲୁକ୍, କେମିତି ଲାଗୁଛି ଜଣେଇବେ କମେଣ୍ଟରେ। ଏଇଟା ହେଉଛି ମାମାର ଲୁକ୍। ହ୍ୟାଲୋ ଗାଇସ୍, ନମସ୍କାର, ଆମେ ଯାଉଛୁ ଏବେ ମଣ୍ଡପକୁ ମେକଅପ୍ ହୋଇକି। ଆମେ ଯାଉଛୁ, ଲେଟ୍ ହେଇଗଲାଣି ଆଜି, ସମସ୍ତେ ଖାଲି ଫୋନ୍ ଉପରେ ଫୋନ୍ ଚଲେଇଛନ୍ତି। ଆଉ କ'ଣ କରିବା, ମେକଅପ୍ ହେଲେ ତ ଟାଇମ୍ ଲାଗିବ। ସକାଳେ ଯାଇଥିଲୁ, ସକାଳେ 6ଟାରୁ ଉଠିକି ଯାଇଥିଲୁ, ହଳଦୀ ହେଲା, ବାଡ଼ୁବଣି ଗାଧି ହେଲା, ପୁଣି ଆସିଲୁ, ପୁଣି ଶାଢ଼ୀ ଆଣିବାକୁ ଗଲୁ ଟେଲର, ଏମିତି କି ଡେରି ହେବ ଆଉ। ଏ କାମ ସେମିତି ଡେରି ସହଳ ହୁଏ। ମୋର ବି ମେକଅପ୍ କେମିତି ଲାଗୁଛି ଜଣେଇବେ। ମୁଁ ଆଜି ଗୋଟେ ନୂଆ ଜିନିଷ ୟୁଜ୍ କରିଛି, ଆଖିରେ ଲେନ୍ସ ଲଗେଇଛି। ମୁଁ କେବେ ସେଇଟା ଲଗେଇ ନଥିଲି, ମୋ ୱେଡ଼ିଂ ଟାଇମ୍ରେ ବି ମୁଁ ଲଗେଇନି, ଆଜି ସେଇଟା ମୁଁ ୟୁଜ୍ କରିଛି। ମୋ ୱେଡ଼ିଂ ଲେହେଙ୍ଗାଟା ମୁଁ ପିନ୍ଧିଦେଇଛି, ଆଉ ଥରେ ୟୁଜ୍ ହବ ବୋଲି। କ'ଣ ରହିକି ଏଗୁଡ଼ା ହବ, ପିନ୍ଧିଦେଲେ ଗଲା। ଏଇଟା ହେଉଛି ଆମର ମିଷ୍ଟର ଅସମଙ୍କର ଲୁକ୍, ହିରୋ ଟୋକା ଆଉ ମୁସଲମାନ ଭଳିଆ ଦାଢ଼ିଟା ଗୋଟେ ରଖିଦେଇଛି ଆଉ।
ক্যামেরা কলে যাই thank you.
Oh,